ଭୀମସାର ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମ୍ବଲପୁର ଗସ୍ତରେ ଆସି ଭୀମସାର ମେଡିକାଲ ପରିଦର୍ଶନ ପରେ ମେଡିକାଲ ନିର୍ଦ୍ଦେଶକଙ୍କ ସହିତ ବରିଷ୍ଠ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ବୁଢ଼ା ମେଡିକାଲରେ ଯେଉଁ ସବୁ ସୁବିଧା ରହିଛି ତାହା ସୁବିଧାଜନକ ଭାବେ ଲୋକଙ୍କ ପାଇଁ କିପରି କାର୍ଯ୍ୟକ୍ଷମ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଭୀମସାରରେ MRI ସେବା ସହିତ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୀମସାରରେ କେନ୍ଦ୍ର ସରକାରଙ୍କ ଅନୁଦାନରେ ତିଆରି ହୋଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ସରକାରୀ ସ୍ତରରେ ଉଦ୍ୟମ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆମର ସରକାରର ପ୍ରାଥମିକତା ହେଲା ଯେ କ୍ୱାଲିଟି ଆଣ୍ଡ ଏଫୋର୍ଡେବୁଲ ହେଲ୍ଥ ସର୍ଭିସେସ୍। ଟୋଟାଲ ଆମର ବୁର୍ଲା ମେଡିକାଲ କଲେଜର ଯେଉଁ ଯେଉଁ ଫେସିଲିଟିଜ୍ ଅଛି ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ତା ଉପରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଛୁ ଏବଂ ଆ ଉପରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବା। ସ୍ଥାୟୀ ଡାଇରେକ୍ଟର ନିଯୁକ୍ତି କେବେ ହେବ? ସ୍ଥାୟୀ ଡାଇରେକ୍ଟର ପଦବୀ ପର୍ଯ୍ୟନ୍ତ ଏଇ ସେଟା ମତେ ଆପ୍ରାଇଜ କରିଛନ୍ତି। ଆମେ ତାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ ନେବୁ କ'ଣ ହେଇଛି ତା ଉପରେ ଆମେ MRI ତୁରନ୍ତ କେମିତି ତାର ଲାଗିବ ତା ପାଇଁ ନୂଆ କିଣା ହେବ ନା କ'ଣ ତା ପାଇଁ ଉଦ୍ଧାର କରିକି ତାକୁ ଜଲ୍ଦି ସଟ୍ଅପ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।